ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଜିକେ ପ୍ରଶ୍ନ ଓ ଉତ୍ତର ଜାଣିବା, ଯାହା ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଉପକାରୀ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅଛି? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି କେନ୍ଦୁଝର, ଅପସନ୍ ସି ବାଲେଶ୍ୱର, ଅପସନ୍ ଡି ଭଦ୍ରକ। ଠିକ୍ ଆନ୍ସରଟି ଅପସନ୍ ଏ ମୟୂରଭଞ୍ଜ। କ୍ୱେଶ୍ଚନ୍ ନମ୍ବର 2, ଫାଦର ଅଫ୍ ଇଣ୍ଡିଆ କନଷ୍ଟିଟ୍ୟୁସନ୍ କିଏ? ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ଡକ୍ଟର ବି ଆର୍ ଆମ୍ବେଦକର, ଅପସନ୍ ସି ଜବାହରଲାଲ ନେହେରୁ, ଅପସନ୍ ଡି ସର୍ଦ୍ଦାର ପଟେଲ। ଠିକ୍ ଆନ୍ସରଟି ଅପସନ୍ ବି ଡକ୍ଟର ବି ଆର୍ ଆମ୍ବେଦକର। କ୍ୱେଶ୍ଚନ୍ ନମ୍ବର 3, ଆମାଜନ ରିଭର କେଉଁ ମହାଦେଶରେ ଅଛି? ଅପସନ୍ ଏ ଆଫ୍ରିକା, ଅପସନ୍ ବି ଦକ୍ଷିଣ ଆଫ୍ରିକା, ଅପସନ୍ ସି ଉତ୍ତର ଆମେରିକା, ଅପସନ୍ ଡି ଏସିଆ। ଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଉତ୍ତର ଆମେରିକା। କ୍ୱେଶ୍ଚନ୍ ନମ୍ବର 4, ଭାରତର ପ୍ରଥମ ମହିଳା ଲୋକସଭା ସ୍ପିକର କିଏ? ଅପସନ୍ ଏ ମୀରା କୁମାର, ଅପସନ୍ ବି ସୁମିତ୍ରା ମହାଜନ, ଅପସନ୍ ସି ସରୋଜିନୀ ନାଇଡୁ, ଅପସନ୍ ଡି ଇନ୍ଦିରା ଗାନ୍ଧୀ। ଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୀରା କୁମାର। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ଚାନ୍ଦିପୁର ବିଚ୍ କାହା ପାଇଁ ପ୍ରସିଦ୍ଧ? ଅପସନ୍ ଏ ସି ରିଟ୍ରିଟ୍, ଅପସନ୍ ବି ସି ଡିସାପଏଣ୍ଟ ଡ୍ୟୁରିଂ ଲୋ ଟାଇଡ୍, ଅପସନ୍ ସି ଫିସିଂ, ଅପସନ୍ ଡି ପୋର୍ଟ। ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସି ଡିସାପଏଣ୍ଟ ଡ୍ୟୁରିଂ ଲୋ ଟାଇଡ୍। କ୍ୱେଶ୍ଚନ୍ ନମ୍ବର 6, ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ? ଅପସନ୍ ଏ 12 ଜାନୁଆରୀ, ଅପସନ୍ ବି 15 ଅଗଷ୍ଟ, ଅପସନ୍ ସି 2 ଅକ୍ଟୋବର, ଅପସନ୍ ଡି 26 ଜାନୁଆରୀ। ଠିକ୍ ଉତ୍ତରଟି ଅପସନ୍ ଏ 12 ଜାନୁଆରୀ। କ୍ୱେଶ୍ଚନ୍ ନମ୍ବର 7, ଭାରତନାଟ୍ୟମ୍ କେଉଁ ରାଜ୍ୟର ନୃତ୍ୟ? ଅପସନ୍ ଏ କେରଳ, ଅପସନ୍ ବି କର୍ଣ୍ଣାଟକ, ଅପସନ୍ ସି ତାମିଲନାଡୁ, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଠିକ୍ ଉତ୍ତରଟି ଅପସନ୍ ସି ତାମିଲନାଡୁ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଜିଲ୍ଲାରେ ଅଛି? ଅପସନ୍ ଏ ବଲାଙ୍ଗୀର, ଅପସନ୍ ବି ସମ୍ବଲପୁର, ଅପସନ୍ ସି ଝାରସୁଗୁଡ଼ା, ଅପସନ୍ ଡି ବରଗଡ଼। ଠିକ୍ ଉତ୍ତରଟି ଅପସନ୍ ଡି ବରଗଡ଼। କ୍ୱେଶ୍ଚନ୍ ନମ୍ବର 9, ୱାର୍ଲ୍ଡ ଲିଟରେସି ଡେ କେବେ ପାଳନ କରାଯାଏ? ଅପସନ୍ ଏ 5 ଜାନୁଆରୀ, ଅପସନ୍ ବି 8 ସେପ୍ଟେମ୍ବର, ଅପସନ୍ ସି 10 ଅକ୍ଟୋବର, ଅପସନ୍ ଡି 1 ମେ। ଠିକ୍ ଉତ୍ତରଟି ଅପସନ୍ ବି 8 ସେପ୍ଟେମ୍ବର। କ୍ୱେଶ୍ଚନ୍ ନମ୍ବର 10, ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତରଟି କମେଣ୍ଟରେ ଜଣାନ୍ତୁ। ବନ୍ଧୁମାନେ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଓ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।